ସତରେ ପ୍ରେମିକଟେ ପାଗଳ। ପ୍ରେମ ପାଇଁ କେତେବେଳେ କ'ଣ ନାଇଁ କ'ଣ କରି ବସନ୍ତି ପାଗଳ ପ୍ରେମିକ ପ୍ରେମିକା। ହେଲେ କାହିଁକି ଏ ପାଗଳାମି ପିଛା ଛାଡ଼େନି ପ୍ରେମର? ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର ଛୋଟ ଗପଟିଏ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କଲେ, ବିଭିନ୍ନ ପ୍ରକାର ଜୀବଜନ୍ତୁ ବୃକ୍ଷଲତା ସୃଷ୍ଟି କରିସାରିବା ପରେ ଚିନ୍ତା କଲେ ଏମିତି ଏକ ଜୀବଟିଏ ସୃଷ୍ଟି କରିବେ ଯିଏକି ତାଙ୍କର ଏ ବିଶାଳ ସୃଷ୍ଟିର ହେବ କେୟାରଟେକର। ମାନେ ଭଗବାନ ସୃଷ୍ଟିକୁ ଚଳାଇବା ପାଇଁ ଏମିତି ଏକ ବୁଦ୍ଧିମାନ ଜୀବଟି ଦରକାର। ଭଗବାନଙ୍କ ସେହି ପରିକଳ୍ପନା ହେଉଛି ଆଜିର ମଣିଷ ସମାଜ। এই ମଣିଷ ତିଆରି ପୂର୍ବରୁ ପ୍ରଥମେ ଭଗବାନ ଚିନ୍ତା କଲେ କେଉଁ କେଉଁ ଗୁଣ ଦେଇ ସେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୀବଟି ତିଆରି କରିବେ। ସେଇଥିପାଇଁ ଭଗବାନ ଲାଗି ପଡ଼ିଲେ କାର୍ଯ୍ୟରେ ମଣିଷ ଭିତରେ ଥିବା ସମସ୍ତ ଗୁଣକୁ ତିଆରି କରିବା ପାଇଁ, ଯେପରିକି ସ୍ନେହ, ପ୍ରେମ, ରାଗ, ଈର୍ଷା, ମିଛ, ସତ, ଘୃଣା, ପାଗଳାମି ଏମିତି ସବୁ ଗୁଣ ତିଆରି କରିସାରି ଭଗବାନଟିଏ ବିଶ୍ରାମ କଲେ। ମଣିଷର ଗୁଣ ନା, ସେ କେମିତି ଧୀର ସ୍ଥିର ରହିବେ। ସବୁ ଗୁଣମାନେ ମିଶି ବିଚାର କଲେ ଏବେ ଆମେ କାହିଁ ବୋରିଂ ହେବା, ଚାଲ ଲୁଚକାଳି ଖେଳିବା। ସମସ୍ତେ ସେ କଥା ରାଜି ହୋଇଗଲେ। ଲୁଚକାଳି ଖେଳିବା ଆରମ୍ଭ କରିଦେଲେ। ପାଗଳାମି କହିଲା, ମୁଁ ଚୋର ହେବି, ସମସ୍ତେ ଲୁଚ ଆଉ ମୁଁ ଖୋଜିବି। ଏଥିରେ ସମସ୍ତେ ବି ଖୁସି ହେଲେ। ପାଗଳାମି ଆଖି ବନ୍ଦ କଲା, ସମସ୍ତେ ଲୁଚିବାକୁ ଗଲେ। ମିଛ କହିଲା, ମୁଁ ଯାଉଛି ଏଇ ପଥର ପଛପଟେ ଲୁଚି ପଡ଼ିବି। ଏମିତି କିଏ କେଉଁଠି ଯାଇ ଲୁଚି ପଡ଼ିଲେ। ପାଗଳାମି ଯେତେବେଳେ ସମସ୍ତଙ୍କୁ ଖୋଜିଲା ଆଉ ଖୋଜିବା ଆରମ୍ଭ କଲା, ଜଣ ଜଣ କରି ସମସ୍ତଙ୍କୁ ଖୋଜିବା ଆରମ୍ଭ ପାଇଲା। ଭାବିଲା ମିଛ ତ କହୁଥିଲା ଏଇ ପଥର ପାଖରେ ଲୁଚିଥିବ, ସେ କେବେ ପଥର ପାଖରେ ଲୁଚି ନଥିବ, କାରଣ ସେ ମିଛ ନା। ଶେଷରେ ସେ ମିଛକୁ ବି ପାଇଗଲା। କେବଳ ପାଇଲାନି ଜଣକୁ, ସେ ହେଲା ପ୍ରେମ। ପ୍ରେମକୁ ଖୋଜିବାକୁ ଲାଗିଲା। ସମସ୍ତଙ୍କୁ ପାଇଯାଇଛି, ପ୍ରେମକୁ ଖୋଜୁଛି। ଏହି ସମୟରେ ଈର୍ଷା ଆଉ ସହିପାରିଲାନି। ତାର ପ୍ରକୃତି, ସେ ଆଉ ସହିପାରିଲାନି। ସେ ଯାଇ ପାଗଳାମି କାନରେ ଚୁପ୍ ଚୁପ୍ କିନା କହିଦେଲା, ଏ ଜାଣିଛୁ ନା, ପ୍ରେମ ସେଇ ଯେଉଁ ବଗିଚାର ଗୋଲାପ ଗଛ ଅଛି ତାରି ଠିକ୍ ପଛପଟେ ଲୁଚିଛି। ଯା, ସେ ଗୋଲାପ ବୁଦା ପଛପଟେ ଲୁଚିଛି। ପାଗଳାମି ଯେତେବେଳେ ଜାଣିଗଲା ପ୍ରେମ ସେଇଠି ଲୁଚିଛି, ସେ ଖୁସିରେ ସେ ଗୋଲାପର ବୁଦା ଉପରୁ ଡେଇଁ ପଡ଼ିଲା। ଆରେ ଏଇଠି ଅଛି। ପ୍ରେମ ଚିତ୍କାର କରି ଉଠିଲା, କାରଣ ଗୋଲାପର କଣ୍ଟାଟା ପ୍ରେମର ଆଖିରେ ଫୁଟିଗଲା। ପ୍ରେମର ଆଖି ଫୁଟି ପ୍ରେମ ଅନ୍ଧ ହୋଇଗଲା। ଆଉ ସେ ଚିତ୍କାର କଲା। ତା ଚିତ୍କାରରେ ପୁଣି ଭଗବାନ ଚାଲି ଆସିଲେ। କହିଲେ, ଆରେ କ'ଣ ହେଲା? ସେ ସେଠାକାର ଅବସ୍ଥା ଦେଖିଲେ, କହିଲେ, ପ୍ରେମ ତ ଅନ୍ଧ ହୋଇଗଲା। ଆଉ ତା ଅନ୍ଧ ହେବା ପାଇଁ ଦାୟୀ ହେଉଛି କିଏ? ନା ପାଗଳାମି। ତେଣୁ ସେହି ଦିନଠୁ ଭଗବାନ କହିଲେ, ପ୍ରେମ ଯେଉଁଠି ରହିବ ତୁ ତା ସାଥିରେ ରହିବୁ, ତା ସାଙ୍ଗେ ସାଙ୍ଗେ ରହିବୁ। ହଁ ଦର୍ଶକ ବନ୍ଧୁ, ସେଇ ଦିନଠୁ ବୋଧେ ପ୍ରେମକୁ ଜଗିକି ରହିଛି ପାଗଳାମି। ପ୍ରେମର ପିଛା ଛାଡ଼େନି ପାଗଳାମି। ପ୍ରେମ ଯେଉଁଠି ଥାଏ, ପାଗଳାମି ସେଇଠି ଥାଏ। ନମସ୍କାର। ଏମିତି ନୂଆ ନୂଆ ସଂଗୃହୀତ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।